ଭଉଣୀ ମରିଯିବାଟା ଭଲ। ହଁ ହଁ ଦୀପୁ এই জন্মরে ইয়ে মরিଯିବା দরকার। তা নহলে ইয়ে আমার মান সম্মান সব মাটিরে মিশাই দেব। ঠিক কইতা সালিনী, এমিতিকা ভଉଣୀ ବଞ୍ଚି ରହିଲେ ଆମ ପାଇଁ କଳକ। ମାରିଦେବି। এতে তাকে কষ্ট দেলা করবি তাকে তো মারতে পারবো কষ্ট এমিতিকা কଣ যদি ভଉଣୀ মରିଯିବା ଦରକାର। এই দেখো আরে শেষରେ ভোট দিয়ে এমিতিକା কই মারছো। ଆଜି ମୁଁ କହୁଛି ବୋଲି ତତେ ବାଧା ଲାଗୁଛି, କାହିଁ ଯେତେବେଳେ ଦୁନିଆ ସାରା ସମସ୍ତେ କହିବେ। ଏ ଦୀପ ଏତେ ବୁଲେଇ ବକେଇ କଣ କହୁଛ ଯେ? ସିଧା ସିଧା କହୁନ କଣ ତୁ କହିବ? ସେ କହିବ ଏଇଆ ଯେ ତୁମେ ମା ହବାକୁ ଯାଉछी। ଦୀପୁ ମିଛ କହୁଛି ଦୀପୁ ବୋଉଲୋ, ଦୀପୁ ମିଛ କହୁଛି। ମୋ ଭଉଣୀ ସୁମିନାରେ ଦୀପୁ ମିଛ କହୁଛି। ହଁ ଠିକ କଥା କହିଲ। ଦୀପୁ ମିଛ କହୁଛି ଆଉ ଡାକ୍ତର ରିପୋର୍ଟ ମିଛ କହୁଛି। ତମେ ତ ପୁରା ସତ୍ୟବାନ ପୁରୁଷ ଆଉ ସମସ୍ତେ ମିଛ କହୁଛନ୍ତି ଆଉ। ଏ ବୋହୁ ଏ କଦର୍ଯ୍ୟ କଥା ଗୁଡାକ ବନ୍ଦ କର। ଆହୁରି କଦର୍ଯ୍ୟ କଥା କହିବି? କଦର୍ଯ୍ୟ କଥା କହିବି କାରଣ ତମ ଭଉଣୀ ଗୋଟେ କ୍ୟାରେକ୍ଟରଲେସ୍ ଭଉଣୀ ହେଇକି ତମେ ଗୋଟେ ମରିଯିବା ଦରକାର। ମୁଁ ମଣିଷ, ରକ୍ତ ମାଂସରେ ତିଆରି, କାଠ ପଥର ନୁହେଁ ଯେ ତମେ ଦାମ ଇଚ୍ଛା କରିବ। ତୋର ଏତେ ସା ମୋରି ଆଖି ସାମ୍ନାରେ ମୋର ସ୍ତ୍ରୀ ହାତ ଉଠାଇ ମାରିବୁ? ଏମିତିକି ବଡ ଭାଇକୁ ମତେ ବଡ ଭାଇ ଡାକିବାକୁ ଘୃଣା ଲାଗୁଛି। ଚୁପ୍ ଏକଦମ ଚୁପ୍। କାହିଁକି ଚୁପ୍ ରହିବ? ମୋର ତ ଇଚ୍ଛା ହଉଛି ଖାଲି ହସ୍ତରେ ମାରିଥିଲି ଚୁପ୍ତାରେ ଖୋଲିକି ମାରିବ। ତମର ସେ ଉପଦେଶଟା ତମ ପାଖରେ ରଖ। ଭାଇ ବୋଉ ହେଇକି ଦେଢଶୁର ମତେ ମାରି ପକେଇବେ, ମୁଁ ଚୁପ୍ ରହିଥାନ୍ତି। ତୁ ଚୁପ୍ ହେଇଯା। ମୋ ନିଜ ଭାଇଟା ତ ନିଜର ହଉନି, ମୁଁ ନିଜର କହିବି କାହାକୁ? ମୁଁ ଦେଢଶୁର ହେଇଯିବ ଭାଇ ବୋଉକୁ ମାରିଛି, ଏଇଟା ଗୋଟେ ସତର୍କ ଅପରାଧର ବୋଉ। ଏ ଭୁଲ ପ୍ରଶ୍ନ କହିବ। ମୋ ଭୁଲ ପାଇଁ ତମେ ମତେ ଜୋତାରେ ମାର। ସତରେ এই সুবর্ণ সুযোগ তো ମୁଁ ଅପେକ୍ଷା କରିଥିଲି। ମତେ ଦିନେ କହିଥିଲି ନା ତୁ ଗୋଟିଏ ପାପର ଗନ୍ଧ, ବିଶ୍ୱାସ କରିବାଟା ଭୁଲ। ନିଜ ରକ୍ତର ଭଉଣୀ ସହିତ ସମ୍ପର୍କ ରଖି ତାକୁ ମା ସଜେଇ ଦେଇଛୁ। ଏବେ କୁହ ସମସ୍ତେ କୁହ, ସୁମି ପେଟରେ ଯୋଉ ପିଲା ବଢୁଛି ସେ ଜନ୍ମ ହବ କି ନାହିଁ? ବାପାର ପରିଚୟ ପାଇବ କି ନାହିଁ? କୁହ ସମସ୍ତେ। କଥା ଗୁଡାକ ଶୁଣିଲା ବେଳକୁ ମତେ ମାରିଦେଲନି କାହିଁକି ପ୍ରଭୁ? ମତେ ମାରିଦେଲନି କାହିଁକି? ଆହୁରି କେତେ ନିନ୍ଦା ଅପବାଦର ଜ୍ୱାଳି ଦେଇ ଆମ ଦି ଛଡ଼କୁ ପଡ଼ିବାକୁ ପଡ଼ିବ।
ଭାଇ ତୋ ରାସ୍ତା ବାଛିବାଟା ଭୁଲ ହେଇଗଲା। ଆଉ ମୋ ପାଇଁ ଆଜି ତୋ ରାସ୍ତାଟା କଣ୍ଟାମୂଳି ହୋଇଯାଇଛି। ଏ ଭାଇ ତୁ ଖାଲି ମତେ କହ ତୋର ଏ ଭଉଣୀଟା କୋଉଠିକି ଯିବ? ଆରେ ବଙ୍ଗାଳୀକୁ ଯିବ ନା ମନ୍ଦିରକୁ ଯିବ? କହ ଭାଇ, ବଙ୍ଗାଳୀକୁ ଯିବ ନା ମନ୍ଦିରକୁ ଯିବ? ତମେ ଦିଟା ମଶାଣୀକୁ ଚାଲିଗଲେ ଆମେ ଟିକେ ଶାନ୍ତିରେ ବଞ୍ଚିବୁ। ଏଠି ବକି ଆମ ଗାଁର ଇଜ୍ଜତ ସବୁ ମାଟିରେ ମିଶିଗଲା। ଏ ଭାଇ ଭଉଣୀର ଚରିତ୍ରକୁ ନେଇ କିଏ କେତେ କଥା କହୁଥିଲେ। ଆଜି ଯେତେବେଳେ ତୁମେ ମା ହେବା କଥା ଚାରିଆଡ଼କୁ ଫଟେଇଯିବ, ଆମ ମୁହଁକୁ ସବୁ ତେଲ ପକେଇବେ। ଏବେ ଆମେ କ'ଣ କରିବା କହ? ମୁଁ କହୁଥିଲି ଏ ଦିଟାକୁ ଘରେ ରଖନା। ଏବେ ମୁଁ ମନେ କରୁଛି ମୋ ଛୁଆ ଦିଆ ଗଙ୍ଗା ଜଳ କରି ପବିତ୍ର। ତମର ଗଙ୍ଗା ଜଳ ଏବେ ଅପବିତ୍ର ହେଇସାରିଲାଣି, ନର୍ଦ୍ଦମା ହେଇଗଲାଣି। ହଉ, ଏତେ ସବୁ ଘଟଣା ଘଟିଗଲା ପରେ ତୋର ଆଖିରୁ ସେଇ ଅନ୍ଧବିଶ୍ୱାସର ପରଦାଟା ହଟୁନି। କେବେ ବିଲକୁଲ ତମର ସେ ଉପଦେଶ ଗୁଡାକ ବନ୍ଦ କର, ବୁଝିପାରିଲ ଶାଶୁ ମହାଶୟା? ଉପଦେଶ ସବୁ ବନ୍ଦ କର। ଏବେ କହ ସୁମି, ତମେ ଏଇ ପିଲାକୁ ଜନ୍ମ ଦବ? ଆରେ କଣ ପାଟି ହଉଛି କାହିଁକି? ଆରେ କଣ ହଉଛି? ଭାଇ କଣ ହେଇଛି? ଏମାନଙ୍କ କଥା ଶୁଣି ମୁଁ ପାଗଳ ହେଇଗଲି। ପାଟି ଟିକେ ବନ୍ଦ କର। ଆରେ କଣ ଗୋଟେ ଘଟଣା ଘଟିଗଲା, ସେଥିପାଇଁ ପାଟି କଲେ ହବ? ଆମେ ଆଉ କୋର୍ଟକୁ ଯିବାନି। କାଶୀ, ଆମେ ଘରେ ବସି ଏସବୁ ସମାଧାନ କରିଦେବା, ବୁଝିଲା? ହଁ, ଚାନ୍ସ ନାହିଁ କାହିଁକି? କଣ ହେଇଛି କି? ମତେ କଣ କି ହଁ। ଆମ ସୁମିପା ମା ହବାକୁ ଯାଉଛି। ସୁମି ମା ହେବାକୁ ଯାଉଛି? ହଁ। ହେଲେ ତାହେଲେ ସେ ଯୋଉ ପିଲାଟା ଅଛି ତାର ବାପା କିଏ? ନିଜ ଭାଇ? ସେମାନେ କହୁଛନ୍ତି ସେ ଛୁଆର ବାପା ଗୋଟେ ଆମ ମିଲନ ଭାଇ। ନାଇଁ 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 ନାଇଁ, ଆମ ମିଲନ ଭାଇ ନାଇଁ, ଏଇ ଶଳା କାଶୀ। ଛଳା ଏ ଭଗବାନ ଘୋର କଳି ଯୁଗରେ ଅପା। ବାପରେ ବାପ, ଆଉ ମୁଁ କି ସମାଧାନ କରିବା ପାଇଁ ଆସିଥିଲି? ଭିତରେ ଭିତରେ ତମେ ଏତେ ରାସଲୀଳା ଚଲେଇଛ। ଆରେ ତଦନ୍ତ ଚାଲିଛି, ବିଚାର ସରିନି। ଚଲା ସୁମି ଏବେ ମା ହେବାକୁ ଯାଉଛି। ଠିକ ଅଛି। ତୋର କି ପିଟି ଶୁକ୍ରାଣୁ ଦୋଷ ତୁ କରିବୁ, ମୋ ଭାଇ ମୁଣ୍ଡରେ ବୋହାବ ଅଠା। କି ରାସଲୀଳା ଚଲେଇଛ? ଚୁପ କର। ମୁଁ ସତ କହୁଛି, ମୋ ବାପା ଗର୍ଭ ପାଇଁ ଭାଇ ହଉଛନ୍ତି ତମ ଦିଟା ଭାଇ ବିରୋଧ କଲେ। ହଁ, ଶୁଣ, ଯେତେ ଚେଷ୍ଟା କର ବାପାକୁ ଲୁଚେଇବା ପାଇଁ କେବେ ବି ଲୁଚି ପାରିବନି। ସତଟା ସବୁବେଳେ କାନ୍ଦରୁ ଫୁଟି ବାହାର କରିବ। ତମ ସେ ପାପୀ ଭାଇର ବିଚାର ସ୍ୱୟଂ ଜଗନ୍ନାଥ କରିବେ। ଜଗନ୍ନାଥ ଆଉ କିଛି କରିବେନି, ଜଗନ୍ନାଥ କରିସାରିଲେଣି। ତୁ ଏବେ ମା ହବାକୁ ଯାଉଛୁ, ଆଉ ଜଗନ୍ନାଥ କିଛି କରିବେନି। କଣ କରିବୁ? ମୋ ପାପୀ ଭାଇର ବିଚାର ଜଗନ୍ନାଥ କରିବେ? ହଁ, ତମ ପାପୀ ଭାଇର ବିଚାର ସେ ଜଗନ୍ନାଥ କରିବେ। କି ବିଚାର କରିବେ ବାବୁ? ଆଉ କି ବିଚାର କରିବେ? ଚୁଲ ଗାଳି ବଳି ଗାଁ ସାରା ବୁଲେଇଲେ, ବଡ ଲୋକରି କାଠ ଭାରି କାଠ ପାଳ ମାରି ପିଠି ଫଟେଇଲ। ଆଉ କି ବିଚାର କରିବେ ବାବୁ? ଏଣିକି ତମ ବିଚାର ସରି ଯାଇଛି ବାବୁ, ଏଣିକି ତମ ବିଚାର ସରି ଯାଇଛି। ଏବେ ତମ ବିଚାର ସ୍ୱୟଂ ଜଗତର ନାଥ ଜଗନ୍ନାଥ କରିବେ। ତମ ବିଚାର ନିଶ୍ଚୟ ହବ, ତମର ବିନାଶ ହବ। ও আইসে শফিক,
ଏଇଟା ତ ତୋର ଭାଇ ମୋର ଆରେ ଆରେ ଥରୁଟିଏ ତ ମତେ ବିଶ୍ୱାସ କର ବିଶ୍ୱାସ ଆରେ ସେ ବିଶ୍ୱାସ ଭରସାର କଥା କହି ମୋ ମନଟାକୁ ଦୁର୍ବଳ କରିଦିଅନି ସାନ ଭାଇ ଆରେ ନିଜର ବିଶ୍ୱାସଟାକୁ ତୁ କେବେ ହରେଇ ଦେନା ରେ ମୋ ଦିଟା ଉପରେ ମୋର ଆଉ ବିଶ୍ୱାସ ନାହିଁ ବିଶ୍ୱାସ କରିବା ତ ପ୍ରଶ୍ନ ଉଠୁନି ବିଶ୍ୱାସ ବିଶ୍ୱାସ ସେଇ ଭାଇକୁ କରାଯାଏ ଯୋଉ ଭାଇ ରାଜ ମୋହ ଛାଡ଼ି ନିଜ ଭାଇର ଦ୍ୱାରବଣରେ 14 ବର୍ଷ ଦ୍ୱାରପାଳ ହୋଇଥିଲେ ବିଶ୍ୱାସ ସେଇ ଭାଇକୁ କୁହାଯାଏ ଯୋଉ ବଡ଼ ଭାଇର ପାଦୁକାକୁ 14 ବର୍ଷ ପୂଜା କରିଥିଲେ ବିଶ୍ୱାସ ସେଇ ଭାଇକୁ କୁହାଯାଏ ଯୋଉ ପାଣ୍ଡବ ମାନେ ନିଜ ବଡ଼ ଭାଇକୁ ଦେବତା ତୁଲ୍ୟ ପୂଜା କରୁଥିଲେ ଶୁଣନ୍ତୁ କାଶୀ ପ୍ରଧାନ ଜୀବନରେ କେବେ ବି ମତେ ଭାଇର ପରିଚୟ ଦେବୁନୁ ଭାଇ ବୋଲି ସମ୍ମାନ କରିବାଟା ଭୁଲ ମହା ଭୁଲ ଏ ଶୁଣନ୍ତୁ ନା କଥାର ବାବୁ ସତରେ ଯଦି ଏ ଦୁନିଆରେ ସତ୍ୟ ଥାଏ ଧର୍ମ ବୋଲି କିଛି ଥାଏ ରଦଉଳରେ ସେ ରତ୍ନସିଂହାସନ ଉପରେ ବସିଥିବା ଜଗନ୍ନାଥ ସୁଭଦ୍ରା ବଳଭଦ୍ର ଯଦି ସତ୍ୟ କାଶୀ ଭାଇ ଯଦି ସତ୍ୟ ତାହେଲେ ମୋ ବିଚାରରେ ବି ସତ୍ୟତା ନିଶ୍ଚୟ ଆସିବ ମୋ କାଶୀ ଭାଇ ମୋ ପାଇଁ ହଉଛି ଜଗତି ଜଗନ୍ନାଥ ଆଉ ଭାଇ ଭଉଣୀର ସମ୍ପର୍କ ହଉଛି ସବୁଠୁ ପବିତ୍ର ସମ୍ପର୍କ ସତରେ ଯଦି ଧର୍ମ ଥାଏ ତାହେଲେ ସତ୍ୟର ଜୟ ଯୁଗେ ଯୁଗେ ପାଇ ହବ ନିଶ୍ଚୟ ସତ୍ୟର ଜୟ ଆଉ ମୋ ମନରେ ବଢୁଥିବା ପିଲା କହିଦବ ମୋ ପାପା ଗୋପ ପାଇଁ ଯାଇ ହଉଛି ସେଇ ପିଲା ତୁଲି ତାପରେ ମୁଁ ଜୋର ଯାଇ ଚିତ୍କାର କରି କହିବି ପାପା ଗୋପ ପାଇଁ ଯାଇ ହଉଛି ସେ ସହିତ ମିଳନ ତୁଲି তোর পাপ গর্ভর বিচার মু এইটি করিদেবি এইটি করিদেবি বে এই বাবু নাই আমি গাধোই দেবা গোটে কাম কর যা গরম পানি নেই আসবু যা গরম পানি গাধোই দেলে এমানଙ୍କର ସବୁ ପାପ ଧୋଇ ହେଇଯିବ ଗରମ ପାଣି ନେଇ ଆସି ଏମାନଙ୍କ ଉପରେ ପକେଇଦେବି ଓଲେ ଆମ ପିଠା
बोल ଭାଇ ତମେ ଆଉ ବେଶୀ ବ୍ୟସ୍ତ ହୁଅନି ପୁଣି ତାର କାମ କରିଦବ ठीक है ठीक हो गया हो गया ଦେଖିବ ମୁଁ ନୁହେଁ କିନ୍ତୁ ଭାଇ ନୁହଁ এই জগତ ଦେଖିବ ଗୋଟେ ଅସହାୟ ମା ନିଜ ଛୁଆଙ୍କ କଷ୍ଟ ସହି ନ ପାରି ବିଷ ଦେଇ ମାରି ଦଉଛି ମୁଁ ଆଜି ବିଷ ଦେଇ ମାରି ଦେବି अरे काशी अरे सुमी अरे जीवन साथ ମୁଁ ତମକୁ ଭଲ ଗୋଟେ ଖାଇବାକୁ ଦେଇପାରିବି ଆଜି ନିଜ ଦେଇ ବିଷ ଦେଇ ମୁଁ ତମକୁ ମାରିଦେବି ଆରେ ଆସ ମୋ ପାଖକୁ ଆସ ଏ ରାକ୍ଷସ ବାଜି ତମକୁ ବିଷ ଦେଇ ମାରିଦେବ ତମେ ଶାନ୍ତିରେ ଶୋଇଯିବ କୃଷ୍ଣ ବଦଳ ମାରିଦେଲି ତମକୁ ବିଷ ଦେଇ ମାରିଦେବି ମୁଁ ବିଷ ଦେଇବି कौन है ना पापा मार ए सुमी ए भाई ତମେ ବି ପଳାଅ ତମେ ବି ପଳାଅ ଯା ପଳାଅ ए सुमी ए कौन है कौन है वो बाबा विष पी नहीं सकते ए सुमी এইটা হচ্ছে করতে মন্দিরে ए दीपू এইটা হচ্ছে গোটে दीपू रे ए दीपू अरे देखी वो आसे रे এই সাদা ভাই কাশি अरे पापा वो भी सब पी गए तुम रे এই সাদা ভাই কাশি ए दीपू अरे पापा वो को ना जरा खाना नहीं जा रे এই সাদা ভাই ए सारी वाला वो पापा वो को ना जरा खाना नहीं जाओ ए वाला वो पापा वो को ना जरा खाना नहीं जाओ আরে এই দুনিয়ারে সবুঠু বেশি কষ্ট নিজ ছাড়াকে কষ্ট সইবা এবং সে কষ্ট সইবানি বড় কষ্ট গোটে বাপার কান্ধরে তা পুଅର ଶବ ଗଲେ ଗୋଟେ ମା ପାଇଁ ସବୁଠୁ ବେଶୀ କଷ୍ଟ ତା କୋଳରେ ତା ଛୁଆଙ୍କ ଶବ ଏ କାଶୀ अरे ମୁଁ ଜାଣିଛି ତୁ କଣ ମୁଁ ଜାଣିଛି ରେ କାଶୀ ତମେ ଦିଟା ଗଙ୍ଗା ଜଳ ଭଳି ए सुमी सुनिलो ए बाबा फोन कर कौन है ना बापा बोलाते पापा बहू भाई ମୁଁ ମୋ ବାପା ବୋଉକୁ ମେଡିକାଲ ନେଇଯିବି ଭାଇ ମୋ ବାପା ବୋଉକୁ ମେଡିକାଲ
ବାପା ବୋଉ ଆଉ ନାହାନ୍ତି ରେ ବୋଉ। ବାପା ବୋଉ ବିଷ ଖାଇ ଦେଇଛନ୍ତି। ଭଲ ପୁଅରେ ତୁ ବାପା ବୋଉ ବଞ୍ଚିଥିଲା ବେଳେ କାମରେ ଆସିଲୁନି। ତାଙ୍କ ପାଟିରେ ପାଣି ଟୋପାଏ ବି ଦେଇଲୁନି। ଏ ଧନ୍ୟ ତ ପୁଅ ଜନ୍ମକୁ। ଏ ଅନ୍ଧ ଗାଈଟାକୁ ସାହାରା ଦେବା ବଦଳରେ ତାକୁ ତୁ ବେସାହାରା କରିଦେଲୁ। ବାପା ତୁ କଣ